ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମହାଶିବରାତ୍ରିରେ କେଉଁ ଜିନିଷ ଦାନ କଲେ ଦୂର ହେବ ଆର୍ଥିକ ସଙ୍କଟ। ମହାଶିବରାତ୍ରି ଫେବୃଆରୀ ବୁଧବାର ଦିନ ପାଳନ କରାଯିବ। ଫାଲ୍ଗୁନ ମାସରେ ପଡ଼ୁଥିବା ଶିବରାତ୍ରି ସବୁଠାରୁ ସ୍ୱତନ୍ତ୍ର ଅଟେ, କାରଣ ଏହି ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ଏହି ଦିନ ବ୍ରତ ଓ ଦାନର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବ୍ରତ କଲେ ଭୋଲା ବାବା ପ୍ରସନ୍ନ ହୁଅନ୍ତି ଓ ଦାନ କରିବା ଦ୍ୱାରା ଘରେ ଖାଦ୍ୟ ଏବଂ ଅର୍ଥର ଅଭାବ ହୁଏ ନାହିଁ। ମହାଶିବରାତ୍ରି ଦିନ ଗରିବ ଏବଂ ଅସହାୟ ଲୋକଙ୍କୁ ପୋଷାକ ଦାନ କରାଯିବା ଉଚିତ। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର କୃପା ପ୍ରାପ୍ତ ହୁଏ। ବିଶ୍ୱାସ ଅନୁଯାୟୀ ଏହି ଦିନ ପୋଷାକ ଦାନ କଲେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ, ଘରେ ଧନର ଆଗମନ ହୁଏ। ସେହିପରି ମହାଶିବରାତ୍ରି ଦିନ ପ୍ରଭୁ ଶିବଙ୍କ ଉପରେ ଜଳାଭିଷେକ କରାଯାଏ। ଏହି ଦିନ ପାଣି ଦାନ କଲେ ପୁଣ୍ୟ ମିଳିଥାଏ। ଶାସ୍ତ୍ରରେ ଜଳଦାନର ଅତ୍ୟନ୍ତ ମହତ୍ତ୍ୱ ରହିଛି। ମହାଶିବରାତ୍ରି ଦିନ ଗାଈ କ୍ଷୀରରୁ ପ୍ରସ୍ତୁତ ଘିଅର ଦାନ କରାଯିବା ଉଚିତ। ଏହାଦ୍ୱାରା ଘରୁ ଦାରିଦ୍ର୍ୟ ଦୂର ହୋଇଥାଏ। ଏହା ସହିତ ବୁଦ୍ଧି ଜ୍ଞାନ ମଧ୍ୟ ପ୍ରାପ୍ତ ହୁଏ। ଏହି ଦିନ କଞ୍ଚା କ୍ଷୀର ଦାନ କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଏହାର ଦାନ ଦ୍ୱାରା ରାଶିରେ ଚନ୍ଦ୍ର ମଜବୁତ ହୁଏ। ମହାଶିବରାତ୍ରି ଦିନ କଳା ରାଶି ଦାନ କରାଯିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହାର ଦାନ ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଏଥିସହ ଏହି ଦିନ କଳା ରାଶି ଦାନ କଲେ ଶନିଦୋଷ ମଧ୍ୟ ଦୂର ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରି ଗୋଟେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।